ସତ୍ୟସ୍ୱରୂପ 300 ଗ୍ରାମର ସୁନା ଲକ୍ଷେ ନଗଦ ଟଙ୍କା ନା ତା ବାଦ ଆଉ କିଛି ମିଳିଲାନି ଭିଜିଲାନ୍ସକୁ? ଦେଖନ୍ତୁ ସୁଶ୍ରୀ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ, ସିଧା ସିଧା ସଳଖ ଆପଣ ଦେଖେଇବୁ ଭିଜିଲାନ୍ସ ବିଭାଗର କଟକ ଆଉ ଯୋଉ ଢେଙ୍କାନାଳ ର ଯୋଉ ମିଳିତ ଟିମ୍ରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗର ଯୋଉ କର୍ମଚାରୀ ଅଛନ୍ତି ସେ ଚଢ଼ାଉ ଜାରି ରଖିଛି। ମୁଁ 7ଟି ଜାଗାରେ ଚଢ଼ାଉ ରହିଛି, ଏଥିରେ 3 ଜଣ ଡିଏସ୍ପି ଏବଂ 9 ଜଣ ଇନ୍ସପେକ୍ଟର ସହ 35 ଜଣ କର୍ମଚାରୀ ନିଯୁକ୍ତ ଅଛନ୍ତି। ବିଶେଷ କରିକି ସକାଳ ସୁଦ୍ଧା ଆମେ ଯୋଉ ଅପଡେଟ୍ ଦେଇଥିଲେ, 1 ଲକ୍ଷ ଟଙ୍କା ସହିତ 300 ଗ୍ରାମ ସୁନା ଜବତ ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କ ପାଖରେ ସୂଚନା ଅଛି, ଆମକୁ ଯାହା ସୂଚନା ମିଳିଛି ଯେ କିଛି ଜାଗା ପଟା ବର୍ତ୍ତମାନ ଜବତ କରାଯାଇଛି ଏବଂ ତା ସହିତ ଗୋଟେ କାର୍ ଗୋଟେ ବୁଲେଟ୍ ମଧ୍ୟ ଜବତ କରାଯାଇଛି। ଆମେ ସେଇ ଜାଗାରେ ଅଛୁ, ଯାହା ସିଧାସଳଖ ଭିଜୁଆଲ ଦେଖେଇବେ। କଟକର ଯୋଉ ଟିମ୍ ଅଛନ୍ତି ଏବଂ ଢେଙ୍କାନାଳ ଟିମ୍ ଅଛନ୍ତି, ଚଢ଼ାଉ ସିଧାସଳଖ ତାଙ୍କର ଜାରି ରହିଛି। କିଛି ଗାଡ଼ିର କାଗଜପତ୍ର ଜବତ ହେଇଛି ଏବଂ ପଟା ମଧ୍ୟ କି ଜବତ ହେଇଛି, ତ ଏକ ପ୍ରକାର ଚଢ଼ାଉ ଜାରି ରହିଛି। ସୁଶ୍ରୀ, ଚଢ଼ାଉ ଏବେ ବି ଜାରି ରହିଛି ଏବଂ ଯାଞ୍ଚ କରାଯାଉଛି, କିନ୍ତୁ ସତ୍ୟସ୍ୱରୂପ କେମିତି କ'ଣ ଆସିଥିଲେ ଭିଜିଲାନ୍ସର ସ୍କାନରକୁ ଇଏ ଥାନା ଅଧିକାରୀ? ଦେଖନ୍ତୁ, ପୂର୍ବରୁ ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ ପିଟିସନ ପଡ଼ିଥିଲା ଏବଂ ପିଟିସନକୁ ଆଧାର କରିକି ଯେତେବେଳେ ଏ ସମ୍ପର୍କରେ ତଦନ୍ତ କରାଯାଇଥିଲା ଏବଂ ଭିଜିଲାନ୍ସ ବିଭାଗ ଅବଗତ ହେଇଥିଲା ଯେ କିଛି ଗୋଟେ ଏଥିରେ ନିଶ୍ଚିନ୍ତ ଭାବରେ ସୂଚନା ରହୁଛି, ତ ତାକୁ ନେଇକି ଆଜି ସକାଳ 5ଟା ସମୟରୁ କଟକ ଆଉ ଢେଙ୍କାନାଳର ମିଳିତ ଭାବରେ ଭିଜିଲାନ୍ସ ବିଭାଗ ଟିମ୍ ଚଢ଼ଉ ଜାରି ରଖିଛି ଏବଂ ବିଶେଷ କରି ବର୍ତ୍ତମାନ ସୁଦ୍ଧା କଥା ଯଦି ଦେଖିବା 7ଟା ଜାଗାରେ ଚଢ଼ଉ ଜାରି ରହିଛି ଏବଂ ତାଙ୍କର ଯୋଉ ଫାର୍ମ ହାଉସ୍ ଅଛି ସେଠି ମଧ୍ୟ ଚଢ଼ଉ ଜାରି ରହିଛି ଏବଂ କିଛି ପ୍ରତିକ୍ରିୟା ମିଳିପାରୁଛି କି? ହଁ, ନିଶ୍ଚିନ୍ତ ଭାବରେ ଆମେ ଜାଣିବାକୁ ଚାହିଁବା ସାର୍ କ'ଣ କହିବେ, ଚଢ଼ଉ କେତେ ଦୂର ବର୍ତ୍ତମାନ ଜାଣିଛି, କ'ଣ କ'ଣ ଜବତ ହେଲାଣି? ନିଶ୍ଚିନ୍ତ ଭାବରେ ଆମେ ଯିବା ସାର୍ଙ୍କ ସହିତ ପଚାରିବା। ସାର୍ କ'ଣ କହିବେ, ଚଢ଼ଉ କେତେ ଦୂର ଚଢ଼ଉ ଚାଲିଛି ଆଉ କ'ଣ କ'ଣ ଜବତ ହେଲାଣି? ବର୍ତ୍ତମାନ ଚାଲିଛି, ସବୁ ହିସାବ କିତାବ ଚାଲିଛି, ତାଙ୍କର ଘରର ଭାଲୁଏସନ ଚାଲିଛି, ଏବେ କିଛି କହି ହବନି। କିଛି ପୂର୍ବରୁ କିଛି ସୂଚନା ଥିଲା କି ଏମିତି ସମ୍ପତ୍ତି ଅଭିଯୋଗ ତାଙ୍କର କିଛି ହେଇଥିଲା? ହଁ, ସେମିତି ତ ହୁଏ ଭିଜିଲାନ୍ସରେ, ପୂର୍ବରୁ ଇନଫର୍ମେସନ ଥିଲେ ହିଁ ତାପରେ ଇନକ୍ୱାରୀ ହୁଏ। ବର୍ତ୍ତମାନ ସୁଦ୍ଧା ସାର୍ କ'ଣ କ'ଣ ଜବତ କ'ଣ କ'ଣ ଜଣାପଡ଼ିଛି, ଏତିକି ଜିନିଷ ବାହାରିଲାଣି? ଏସବୁର ଡିଟେଲ ରିପୋର୍ଟ ଆମର ଏସ୍ପି କିମ୍ବା ଆମ ଡାଇରେକ୍ଟରେଟ ତରଫରୁ କ୍ଲିଅରଲି ଆଜି ସୁଦ୍ଧା ଦେଇ ଦିଆଯିବ, ଆପଣମାନେ ଅପେକ୍ଷା କରିକି ସେଇଠୁ ସମସ୍ତ ତଥ୍ୟ ନେଇପାରିବେ। ଦେଖନ୍ତୁ, ଯାହା ଅଧିକାରୀ କହୁଥିଲେ ସିଧାସଳଖ ଯେ ଯେତେବେଳେ ଚଢ଼ଉ ଜାରି ରହିଛି, ଚଢ଼ଉ ଶେଷ ପରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ଏବଂ ବର୍ତ୍ତମାନ କଥା ଯଦି କହିବା, ପାଖାପାଖି 35 ଜଣ ଯୋଉ କର୍ମଚାରୀ ଅଛନ୍ତି ଟିମ୍ର, ଉଭୟ ଟିମ୍ର 35 ଜଣ କର୍ମଚାରୀ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛନ୍ତି, ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି।